ଆଫା। ତ ଏଇ ଯେଉଁ ରେକି ହିଲିଂକୁ ଆପଣ ଆଫା ବୋଲି କହୁଛନ୍ତି, ଯେମିତି ଆପଣ ମଣ୍ଡା ପିଠାକୁ ମୋମୋ କହୁଛନ୍ତି, ସେଇଟା ହେଉଛି ମାନେ ଶ୍ରଦ୍ଧାରେ ତିଆରି କରିଥିବା ଆଇମାର ମଣ୍ଡା ପିଠାଟାକୁ ମୋମୋ, ବା ଆପଣ ଚିତା କୁଟାଉଥିଲେ ଯେଉଁଟାକୁ, ସେଇଟାକୁ ଆଜିକା ଡେଟ୍ରେ କହୁଛନ୍ତି ଟାଟୁ। ସେ ସମାନ କଥା ଯେ ଆଫାଟା ହେଉଛି ଓଡ଼ିଶାର କଥା, ଓଡ଼ିଆ ଶବ୍ଦର କଥା, ଆମ ନିଜର କଥା, ଆମ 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 ମାଟିର କଥା। ତ ଇଏ ଯେଉଁ ଉତ୍କଳ ମାଟିର ଯେଉଁ କଥାଟି ଆଫା, ଇଏ ଭାରତ ବର୍ଷରେ ପହଞ୍ଚିବ ଏବଂ ଗୋଟେ ଦିନ ଜାପାନିଜକୁ ଏମିତି ପେଲିଦେବ ଯେ ଭାଇ, ତମେ ଯାଅ, ତମେ ରେକି ହିଲିଂ ନୁହଁ, ଏଇଟା ଆମର ଆଫା, ଆମ ଆଫା ରହିବ। ସେଇଟା ହେଉଛି ଆମର ଇଚ୍ଛା। ଯେମିତି କାଲି ଜେସିଆଇ ଗ୍ରୁପ୍ ଆସିଥିଲେ ସାମ୍ନାକୁ ଯେ ଆମେ ଅର୍ଗାନ୍ ଡୋନେସନ୍ କରିବୁ, ସେମାନେ ହାଇଟେକ୍ ସହିତ କୋଲାବ କରିକି ସେମାନେ ଅର୍ଗାନ୍ ଡୋନେଟ୍ କଲେ କାଲି। ସେଇଟା ହେଉଛି ଆମର ସକ୍ସେସ୍ ଯେ ଆମେ ଯେଉଁଟାକୁ ଚାହିଁଲୁ ଯେ ଇଏ ମାଧ୍ୟମରେ ଅର୍ଗାନ୍ ଡୋନେସନ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଯାଉ। ଖାଲି କହୁଛୁ ବୋଲି ନୁହଁ, ମୁଁ ବି ନିଜେ କାଲି ଅର୍ଗାନ୍ ଡୋନେଟ୍ କଲି ଏବଂ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ମୁଁ କାଲି ନିଜେ ଅର୍ଗାନ୍ ଡୋନେଟ୍ କଲି। ଏବେ ବିପିୟୁଟି ଆଉ ଓକେସିଏଲ୍ ମିଶିକି ଦେ ଆର୍ ପ୍ଲାନିଂ କି ହ୍ୟୁଜ୍ ଆକାରରେ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି ସେମାନେ, ଯେଉଁଟାକି ଇଏ କରିବେ, ଅର୍ଗାନ୍ ଡୋନେସନ୍ର ପ୍ଲାନ୍ କରିବେ। Maybe they are planning for a bigger platform, ଯେଉଁଠିକି ଯାଇକିରି ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଓଡ଼ିଶା ନାଁ କରିବ। ତେଣୁ କରିକି ଓଡ଼ିଶାର ସେ ରେକର୍ଡ଼, ସେ ଷ୍ଟାମ୍ପଟା ଲଗାଇବା ପାଇଁ ହେଲେ ଏଥିରେ ସରକାରଙ୍କର ବି ସାହାଯ୍ୟ ଦରକାର। ସୋଟୋ, ନୋଟୋ, ଯେଉଁ ଯେଉଁ ଡିଭିଜନ ମାନେ ଅଛନ୍ତି ବା ଅଦର ଏନଜିଓ ଯେଉଁମାନେ ଅଛନ୍ତି, ମୁଁ ହାତ ଯୋଡ଼ିକି ଆମ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଆପଣମାନେ ଏନଜିଓ ବର୍ଷ ବର୍ଷ ଧରି କରିଛନ୍ତି। ମୋର ଅନୁଭୂତି କହୁଛି, ମୁଁ ଆପଣମାନଙ୍କ ପାଖକୁ ଯାଇ ଯାଇ ଥକି ଯାଇଛି। ଗଲା ବର୍ଷେ ହେଲାଣି, ଥକି ଯାଇଛି, କିନ୍ତୁ ମୁଁ ଅଟକି ଯାଇନି। ମୁଁ ପର୍ସନାଲି ଆପଣମାନଙ୍କୁ ସମସ୍ତଙ୍କୁ ଯାଇ ଦେଖା କରିଛି। ମୋତେ ବେଳେବେଳେ ଲାଗେ ଯେ ଆପଣମାନେ ଯେମିତି ଚାହିଁ ବସିଛନ୍ତି ଯେ ମୁଁ ଆପଣଙ୍କୁ ଗୋଟେ ରଥରେ ବସେଇକି ଧରିକି ଆଣିକି ଏଠି ଥୋଇବି, କହିବି ଯେ ଆଜ୍ଞା, ଆପଣ ଆସନ୍ତୁ, ଆଜ୍ଞା, ଫିଲ୍ମ ଦେଖନ୍ତୁ, ଆଜ୍ଞା, ଆପଣ ଗୋଟେ ଏନଜିଓ କରିଛନ୍ତି, ଆପଣ ସାହା ହୁଅନ୍ତୁ। ଯଦି ସେୟା ଚାହୁଁଛନ୍ତି, ମୁଁ ପ୍ରାକ୍ଟିକାଲି, ଫିଜିକାଲି ବର୍ତ୍ତମାନ କରିବା ସମ୍ଭବ ନୁହଁ, କିନ୍ତୁ ମୁଁ ଅନ୍ତରର ସହକାରେ ସେୟା କରୁଛି। ଆପଣମାନେ ଆସନ୍ତୁ। ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ସାମ୍ନାକୁ ଆସନ୍ତୁ, ଆପଣ ଦେଖନ୍ତୁ। ଲୋକମାନଙ୍କୁ ବି ଜଣେ ଜଣେ ଆପଣମାନେ ଯିଏ ବି ମୋର ରେକର୍ଡ଼ କରୁଛନ୍ତି, ମ୍ୟାଡ଼ାମ୍ ଆପଣ, ମ୍ୟାଡ଼ାମ୍ ଆପଣ, ଭାଇ ଆପଣ, ଆପଣ ସମସ୍ତେ ଆସନ୍ତୁ। ଆପଣ ପିକ୍ଚରଟାକୁ ଖାଲି ଦେଖନ୍ତୁ ବୋଲି ନୁହଁ, ୟାର ଗୋଟେ ହ୍ୟୁଜ୍ ମେସେଜ୍ ଦିଆଯାଇଛି। ଫ୍ୟାମିଲି ବଣ୍ଡର କଥା ଦିଆଯାଇଛି, ରିଲେସନସିପ୍ କେମିତି ହେବା ଦରକାର, ଗୋଟେ ଜେଜେ ମା ଜେଜେ ନାତୁଣୀ ଭିତରେ ସମ୍ପର୍କଟା କ'ଣ ହେବା ଦରକାର, ଆପଣଙ୍କର ଗୋଟେ ସୋସାଇଟି ସହିତ କେମିତି ଆମେ ରହିବା ଦରକାର, ସ୍କୁଲରେ ସାଙ୍ଗମାନେ କେମିତି ରହିବା ଦରକାର। ବ୍ରାହ୍ମଣଙ୍କର କଥା ଅଛି, କୁଳଗୁରୁଙ୍କର କଥା ଅଛି, ଶାସ୍ତ୍ର ପୁରାଣର କଥା ଅଛି। ଆପଣଙ୍କର ହୋଲିରୁ ଆରମ୍ଭ ହେଇଛି, ଆପଣଙ୍କର ଶେଷ ହେଇଛି କାର୍ତ୍ତିକ ପୂର୍ଣ୍ଣିମାରେ। ସୈନିକ ସ୍କୁଲ ଏତେ ମାତ୍ରାରେ ସେମାନେ ଆମକୁ ସପୋର୍ଟ ଦେଇଛନ୍ତି, ନାଲକୋ ବି ଦେଇଛନ୍ତି। ଦେଇନାହାନ୍ତି ବୋଲି କି ନୁହଁ, ଆହୁରି ଆମକୁ ବିପୁଳ ସଂଖ୍ୟାରେ ଇଏ କରିବା ଦରକାର, ଯେଉଁଟାକୁ ନେଇକି ଆମେ ବିଶ୍ୱ ସ୍ତରରେ ବି କହିବା, ଗର୍ବରେ କହିବା, ଆମେ ଓଡ଼ିଆ, ଆମେ ଏମିତି ଗୋଟେ କିଛି କରିକି ଦେଖେଇଲୁ, ଯେଉଁ ଗୋଟିଏ ମାତ୍ର ଜିନିଷ ଯେଉଁଟାକୁ ପରିଚୟ ସୃଷ୍ଟି କରିଦେବ ଇଣ୍ଟରନ୍ୟାସନାଲି। ନା ମ୍ୟାମ୍, ଆପଣ ଯେଉଁ ଧରିଛନ୍ତି, ରେକର୍ଡ଼ କରୁଛନ୍ତି, ଆପଣ କୁହନ୍ତୁ। ଏବେ ଆପଣଙ୍କ ଶବ୍ଦ ବି ଶୁଭିବ, ମୁଁ ଶୁଣୁଛି। ନିଶ୍ଚୟ, ନିଶ୍ଚୟ। ତ ବହୁତ ସୁନ୍ଦର ଆପଣଙ୍କର କାମ। ଆପଣଙ୍କ କାମ ହିଁ ଆପଣଙ୍କୁ ଗୌରବ ଆଉ ଗର୍ବ ଦେବ। ଆଉ କର୍ମ ହିଁ ଭଗବାନ, କର୍ମ ହିଁ ପୂଜା, ସବୁ କିଛି ଯେଉଁ କୁହାଯାଏ, ଏଇଟା ଏଇଠି ପ୍ରୁଭ୍ ହେଇଛି। ଆଉ ଗୋଟେ ଗୋଟେ ବୁନ୍ଦା ପାଣିକୁ ନେଇ ସାଗର ହୁଏ। ଏମିତି ଆମେ କିଛି ଦର୍ଶକ ଆସିଛୁ, ଇଏ ବହୁତ ନାଁ କରିବ ଏ ଫିଲ୍ମ। ଆପଣ କେମିତି ଆସିଥିଲେ? ଆପଣଙ୍କୁ ଆମେ ଡାକିଥିଲୁ ନା ଆପଣ ନା, କେମିତି ଆଜି ଜାଣିଲେ? ପ୍ରୋଗ୍ରାମ ହେଲା। ଆମେ ଆଫା ଓଡ଼ିଆ ଫିଲ୍ମ ଦେଖିବା ପାଇଁ ସବୁବେଳେ ବହୁତ ମାନେ ଖୁସି ପାଉ। ତ ଆସିଲୁ, ଦେଖିଲୁ, ରେଟିଂ ଭଲ ଅଛି, ଆସିଗଲୁ ଦେଖିବାକୁ ଆଉ ଭଗବାନ ନେଇ ଆସିଲେ ଆଉ। ଭଗବାନ ନେଇ ଆସିଲେ। So, ଆଜ୍ଞା। ଏମିତି ହିଁ ସମସ୍ତଙ୍କର ଚେଷ୍ଟା ଟିକେ ଟିକେ ରହିଲା। ମୁଁ ଆପଣଙ୍କୁ କହିନଥିଲି ଏ କଥାକୁ ରେକର୍ଡ କରିବା ପାଇଁ, ବଟ୍ ଆପଣ ନିଜେ ରେକର୍ଡ କରିବା ପାଇଁ ଚାହିଁଲେ। କାହିଁକି ଏ ଫିଲ୍ମଟା ହେଇଛି, କ'ଣ ହେଇଛି, ଆପଣଙ୍କ ରେକର୍ଡିଂ ଥ୍ରୁରେ ଆପଣଙ୍କର ବିଭିନ୍ନ ଲୋକଙ୍କ ପାଖରେ କଥା ପହଞ୍ଚିବ। ଗୋଟେ ଦିନ ମୁଁ ଏମିତି ଚାହିଁବି ଯେ ସମସ୍ତଙ୍କର ମୋବାଇଲରୁ ବି ଯଦି ସମସ୍ତେ ରେକର୍ଡ କରିକି ବି ଏମିତି ପକେଇବା, ଏଇ ଗୋଟେ କଥା ଏତେ ମାତ୍ରାରେ ସ୍ପ୍ରେଡ୍ କରିଯିବ ଯେ ଆକୁ ଆଉ କେହି ଅଟକେଇ ପାରିବେନି। ସିଓର ସାର୍, ଏଇଟା ତ ଭାଇରାଲ ହବ। କହିଲେ ଏଇ ଯୋଉ ଏନର୍ଜି, ସେ ଏନର୍ଜିକୁ କେହି ହୋଲ୍ଡ କରନ୍ତୁନି ପ୍ଲିଜ୍। ଏଟା ସ୍ପ୍ରେଡ୍ ହବାକୁ ଦିଅନ୍ତୁ ଏଟାକୁ। ଇଏ ଏନର୍ଜି ଅଛି ଫିଲ୍ମରେ। ଇଏ ଗୋଟେ ଡିଭାଇନ୍ ଏନର୍ଜି, ଗୋଟେ ସାକ୍ରେଡ୍ ଥିଙ୍ଗ, ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ। ତାପରେ ଗୋଟେ ଫିଲ୍ମ, ମୁଭି ଦେଖିଲି ଫାର୍ଷ୍ଟ ଟାଇମ୍ ସାର୍, ଯେଉଁଥିରେ କି କିଛି ବି ନାହିଁ, କେବଳ ଶିଖିବା ଜିନିଷ। ଅତି ସୁନ୍ଦର ମେସେଜ୍ ସୋସାଇଟିକୁ। ଆଜିକାଲି ଏମିତି ମୁଭି ଆସୁନାହିଁ, ତେଣୁ ଏଇଟା ଫାର୍ଷ୍ଟ ଦେଖିଲି, ଏଇଟା ୟୁନିକ୍। ନା ଏଥିରେ ମାଡ଼ ଅଛି, ନା କୌଣସି ଗାଳି ଗୁଲଜ ଅଛି, ନା କୌଣସି ପ୍ରକାରର କିଛି ତକରାର ଅଛି। କିନ୍ତୁ ଯଦି ଆପଣ ପାଇବେ, କେବଳ ନିଜର କଥା ହିଁ ପାଇବେ। ଯିଏ ବି ଦେଖୁଛନ୍ତି, ଓଡ଼ିଆ ଆଣ୍ଡ ନନ୍ ଓଡ଼ିଆ ଲୋକ ସମସ୍ତେ ଭଲ ପାଇବା ଦେଇଛନ୍ତି। ସ୍ପେଶିଆଲି ମୁଁ ଆପଣଙ୍କ ମାଧ୍ୟମରେ ଏବଂ ଆପଣଙ୍କର ମୋବାଇଲ ମାଧ୍ୟମରେ ସମସ୍ତ ଦର୍ଶକ